को फाउंडेशन षष्ठ वार्षिक उत्सव आमती कौन कार्यक्रम होता कौन सब पिला बड़ पार्टी ଯାହା ହଉ ଖୁସି ଲାଗୁଛି ସେ ଦୀପକୁ ସେ ଗୋଟେ ମାନେ ସାମ୍ବାଦିକ ତା ସହିତ ସେ ସମାଜସେବା କରୁଛି। ସମାଜସେବା ଏମିତି ଗୋଟେ ୱାର୍ଡ଼, ସମାଜସେବା ମାନେ ହେଲା ସମାଜ ସୁଧାର। ସମାଜ ସୁଧାର ହେଲେ ସମସ୍ତେ ତ ସମାଜକୁ ସୁଧାର କରିପାରିବେନି, କିନ୍ତୁ ଏଇ ସମାଜ ସୁଧାରଟା ସମସ୍ତଙ୍କ ରକ୍ତରେ ନଥାଏ, ପ୍ରଭାବିତ ହେଇନଥାଏ। ମୁଁ ସବୁବେଳେ କହେ ଯେ ଯେମିତି ଚୋର ପାଖକୁ ଚୋର ଆସେ, କୀଟ ପାଖକୁ କୀଟ ଆସେ, ଯିଏ ଯେଉଁ ଜିନିଷ ଯେଉଁ ବ୍ୟବସାୟ ତା ପାଖକୁ ସେ ସେଠି ପଳାଏ। ସେମିତି ସମାଜସେବା ଏମିତି ଗୋଟେ ଜିନିଷ, ରାସ୍ତାରେ ଗୋଟେ ଗଲାବେଳକୁ ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଇଥିବ ବହୁତ ଲୋକ ମୁହଁ ଫେରି ପଳାନ୍ତି, କାଳେ ପୋଲିସ କେସ୍ ହେବ ଡରିକି ପଳାନ୍ତି। କିନ୍ତୁ ଯାହା ଦେହରେ ସମାଜସେବାର ରକ୍ତ ବହୁଛି ସେ କେବେ ବି ସେଠି ତାକୁ ହେଲ୍ପ ନ କରିକି ଫେରିବନି। ତେଣୁ ଯାହା ହଉ ସେ ଗୋଟେ ସମାଜସେବା କରୁଛି, ପ୍ଲସ୍ ତା ସହିତ ସେ ସାମ୍ବାଦିକତା କରୁଛି। ଆଜି କିଛି ପିଲାଙ୍କୁ ନେଇକି ସେ ତାଙ୍କର ପ୍ରତିଭା, କାହା ପାଖରେ କେଉଁ ପ୍ରତିଭା ଅଛି ତାକୁ ବି ଉନ୍ମୋଚନ କରୁଛି। ବର୍ତ୍ତମାନ ଆମର ଓଡ଼ିଶାରେ ଆମର ସଂସ୍କାର ସଂସ୍କୃତି ସବୁ ନଷ୍ଟ ହେବାକୁ ଯାଉଛି, କଳା ବି ନଷ୍ଟ ହେବାକୁ ଯାଉଛି। ତେଣୁ ଯଦି ସେ ଝୁଟି କରୁଛି ବା କୌଣସି ଚିତ୍ରାଙ୍କନ ଉପରେ କରୁଛି ବା ଯେକୌଣସି ଉପରେ କରୁଛି, ତେଣୁ ତାକୁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ, ଆଜିକାଲି ପିଲାମାନେ ଯେଉଁ ଇଣ୍ଟରନେଟ୍ ଯୁଗରେ ପହଞ୍ଚିଲେଣି ଏବଂ ବିଭିନ୍ନ ପିଲାମାନେ ଖରାପ ରାସ୍ତାକୁ ଯାଉଛନ୍ତି, ସେଥିପାଇଁ ଆଧ୍ୟାତ୍ମିକ ଉପରେ ଯଦି କିଛି କଣ୍ଟେଷ୍ଟ ହୁଅନ୍ତା, କିଛି କମ୍ପିଟିସନ୍ ହୁଅନ୍ତା, ଆମେ ଫିଲ୍ମ ହିରୋ ହିରୋଇନ୍ଙ୍କ ନାଁରେ ପଚାରିଲେ ପିଲା ଗୁଡ଼ାକ ଧଡ଼ ଧଡ଼ କହିଦେଉଛନ୍ତି, କିନ୍ତୁ ରାମ କିଏ ସୀତା କିଏ ଲକ୍ଷ୍ମଣ କାଲି ପିଲା କହିଦେବେ। ତେଣୁ ମୋ ମତରେ ଗୋଟେ ସବଜେକ୍ଟ ରହିବା ଦରକାର ଆଧ୍ୟାତ୍ମିକ ଉପରେ ସବଜେକ୍ଟ, ଏବଂ ପିଲାମାନଙ୍କର ଯଦି କମ୍ପିଟିସନ୍ କରେ, ଗୋଟେ ଶଙ୍ଖ ଫୁଙ୍କିଆ ଗୋଟେ କମ୍ପିଟିସନ୍, ହୁଳହୁଳି, ଏଗୁଡ଼ା ସବୁ ଲୋପ ପାଇଗଲାଣି, ପିଠା ଏଗୁଡ଼ା ସବୁ ଲୋପ ପାଇଗଲାଣି। ତେଣୁ ଆମ ପିଲାଙ୍କ ଭିତରେ ଯଦି ଆଧ୍ୟାତ୍ମିକ ଉପରେ ଆଣନ୍ତେ, ପାପ କ'ଣ ଧର୍ମ କ'ଣ ପିଲାମାନେ ଜାଣନ୍ତେ, ପିଲାମାନେ ଆଉ ପାପଟା କ'ଣ ବୋଲି, ପାପ ମାନେ କଲେ କ'ଣ ହୁଏ ପିଲାମାନେ ଆଉ ଡରୁନାହାନ୍ତି, ପାପ ପୁଣ୍ୟର ବିଚାର ଶକ୍ତି ପିଲାମାନେ ହଜେଇ ସାରିଲେଣି। ତେଣୁ ସେଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଯଦି ଆମେ ଗୋଟେ କମ୍ପିଟିସନ୍ କରନ୍ତେ, ପିଲାମାନେ କିଛି ପଢ଼ନ୍ତେ, ବହି ଭିତରକୁ ଯାଆନ୍ତେ, କୃଷ୍ଣଙ୍କ ବିଷୟରେ ଜାଣନ୍ତେ, ମହାଭାରତ ଜାଣନ୍ତେ, ରାମାୟଣ ଜାଣନ୍ତେ, ଭଗବତ ଗୀତା ଜାଣନ୍ତେ, ତାହେଲେ ଆମ ପିଲାମାନେ ଏଭଳିଆ ଯେଉଁ କର୍ମ ହେଉଛି ଆଉ ଦୁର୍ନୀତି ବା ଯେମିତି ବର୍ତ୍ତମାନ କ୍ରାଇମ୍ ବଢ଼ୁଛି ସବୁ ରାସ୍ତାକୁ ଲୋକ ଧନ୍ୟବାଦ।